ଇଏ ଅଞ୍ଚଳର ନା ବିଧାୟକଙ୍କର ଚିନ୍ତା ଅଛି, ନା ଓଡ଼ିଶା ସରକାରରେ ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ଟାଟା କମ୍ପାନୀରେ ଯେଉଁ ଅତ୍ୟାଚାର ଚାଲିଛି ତା ବିଷୟରେ ବିଧାନସଭାରେ ନା କେଉଁଠି ପ୍ରଶ୍ନ କାଳରେ ପ୍ରଶ୍ନ ଉଠାଉଛନ୍ତି, ନା ସେ ବିଷୟରେ କିଛି ଆଲୋଚନା ଅଛି। ତାର ପ୍ରତିବାଦରେ ଆଜି ଆମେ ବିକ୍ଷୋଭ କରୁଛୁ। ଆଉ କ'ଣ କହିବାର ଅଛି? ଆଉ କିଛି ବାର୍ତ୍ତା? ଆଜ୍ଞା, ଆମେ ଗୋଟେ କଥା କହିବାକୁ ଚାହୁଁଛୁ ଯେ ଦୀର୍ଘ 25 ବର୍ଷ ଧରି ଗୋଟେ ସରକାର ନିରନ୍ତର ଭାବରେ ଶାସନ କ୍ଷମତାରେ ରହିଲାଣି। 25 ବର୍ଷ ଶାସନ କ୍ଷମତାରେ ରହିଲା ଭିତରେ ଆଜି କୁଜଙ୍ଗ ଅଞ୍ଚଳର ବାସିନ୍ଦା, ପାରାଦ୍ୱୀପ ଅଞ୍ଚଳର ବାସିନ୍ଦା ଆଜି ମାନେ ବିଜୁଳିରୁ ଯେଉଁଭଳି ଭାବରେ ବଞ୍ଚିତ ହେଉଛନ୍ତି ଏବଂ ଟାଟା କମ୍ପାନୀର ଯେଉଁ ଅତ୍ୟାଚାର ଚାଲିଛି, ବିଜୁଳି ଦରଦାମ ବଢ଼ୁଛି, ମନ ଇଚ୍ଛା ବିଜୁଳି କାଟ ହେଉଛି, ତା ବାବଦରେ ବିଧାୟକ କେବେ ପ୍ରଶ୍ନ ଉଠେଇ ନାହାନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା। ଏବଂ ଆଜି ସେଥିପାଇଁ ସାଧାରଣ ଲୋକର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଆଜି ଆନ୍ଦୋଳନକୁ ଗୋଟେ ଓହ୍ଲେଇଛି। ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଧନ୍ୟବାଦ।